ଆସନ୍ତୁ ବନେଇବା ପାସ୍ତା। ଏହି ପାସ୍ତାକୁ ଖାଇବା ପାଇଁ ସବୁବେଳେ ଆମ ଭାଇ ଭଉଣୀଙ୍କ ମଧ୍ୟରେ ମାଡ଼ଗୋଳ ଲାଗିଥାଏ। ତ ଚାଲନ୍ତୁ ବନେଇବା। ତ ପ୍ରଥମେ କଢ଼େଇ ବସେଇ କଢ଼େଇରେ କିଛି ପାଣି ଦେଇଦେବା। ପାଣି ଫୁଟିଲା ପରେ ପାସ୍ତା, ଲୁଣ ଆଉ ତେଲଟା ଆମେ ଏଥିପାଇଁ ପକାଇଥିଲେ କି ଗୋଟେ ପାସ୍ତା ଆଉ ଗୋଟେ ପାସ୍ତା ସହ ନ ଲାଗିଯିବ। ତାପରେ ପାସ୍ତା ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ ଭଲସେ କାଢ଼ି ନେବା। ତାପରେ ପାସ୍ତା ବନେଇବା ପାଇଁ ଆମେ କିଛି ପରିବା କାଟି ନେବା। ମୁଁ ଯେମିତି ନେଇଛି ପିଆଜ, ଟମାଟର, ଗାଜର ଆଉ ଧନିଆ ପତ୍ର। ତାପରେ ପୁଣି କଢ଼େଇ ବସେଇ କଢ଼େଇ ତାତିଲା ପରେ ସେଥିରେ କିଛି ତେଲ ଦେବା। ତାପରେ ଜିରା ପକାଇ ଜିରାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଭଲସେ ଫୁଟିଗଲା ପରେ ଆମେ ସେଥିରେ ପିଆଜ ପକାଇବା। ପିଆଜଟି ଭଲସେ ପାଚିଯିବା ପାଇଁ ଆମେ ଅପେକ୍ଷା କରିବା ଏବଂ ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା, ଯେଉଁଟାକି କଲର୍ ହେବ। ତ ଆମେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଭଲସେ ଭାଜି ଦେଲା ପରେ କାଟି କରି ରଖିଥିବା ଟମାଟରକୁ ମଧ୍ୟ ପକାଇଦେବା। ଟମାଟର ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇଦେବା ଗାଜର। ଗାଜରକୁ ଭଲସେ ଭାଜି ଦେଲା ପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ। ଏସବୁ ମସଲା ପକାଇ ସାରିଲା ପରେ ଆମେ ତାକୁ ଭଲସେ ଭାଜି ନେବା। ତାପରେ ଆମେ ପକାଇବା ପାସ୍ତା ମସଲା। ପାସ୍ତା ମସଲାକୁ ପକାଇ ଭଲସେ ଭାଜି ଦେଲା ପରେ ଆମେ କିଛି ପାଣି ଦେଇଦେବା, କାହିଁକିନା ଗାଜରଟା ଯେହେତୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ପାଣି ଦେଇକି ଆମେ ତାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। ତ ସେ ସିଝିଗଲା ପରେ ଆମେ ସେଥିରେ ସୋୟା ସସ୍ ଦେଇଦେବା। ତାପରେ ଟମାଟୋ ସସ୍ ମଧ୍ୟ ପକାଇଦେବା। ପରେ ତାକୁ ଗୋଳାଇ ଦେଇ ଆମେ ସେଥିରେ ପକାଇଦେବା ପାସ୍ତା। ପାସ୍ତାକୁ ଭଲସେ ପକାଇ ଦେଇ ଆମେ ତାକୁ ଗୋଳେଇ ଦେବା। ତାପରେ ସେଥିରେ ପକାଇଦେବା ଧନିଆ ପତ୍ର। ତାପରେ ଆମର ରେଡ଼ି ହେଇଗଲା ଟେଷ୍ଟି ପାସ୍ତା। ଯଦି ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ କରିକି ସିଓର ଯାଆନ୍ତୁ।